ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର। ଆଉ ଅର୍ଚ୍ଚନା ନାୟକ କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କଣ ଅଛି? ତାର କଣ ମାନେ ଆମକୁ କଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ। ଆଜ୍ଞା, ସେମାନଙ୍କ ନାଁରେ ଏଫଆଇଆର ହେଇଛି ବୋଲି ପୋଲିସ ଏଫଆଇଆର ହେଇଛି। ଏଫଆଇଆର ହେଇଛି ଯେ ତାର କାହିଁ, ସେମାନେ କାହାନ୍ତି? କନସ୍ପିରେସି ପଛରେ କିଏ କିଏ ଅଛନ୍ତି ବୋଲି କହୁଛନ୍ତି ଆପଣ ମାନେ? ନା, ଆମର ଆଉ କିଛି କିଛି କହିବାର ନାହିଁ। ଆପଣ ମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି? ଆପଣ ଏବେ ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ ଦେଇଦେଲୁ, ରାଜନୈତିକ ଷଡଯନ୍ତ୍ର। ଆପଣ ଏବେ ରାଜନେତା ମାନଙ୍କୁ ଖୋଜିକି ବାହାର କରନ୍ତୁ। ଆପଣ ମାନେ ରିପୋର୍ଟର, ଆପଣ ମାନେ ଏବେ ସବୁଠି ପହଞ୍ଚି ପାରିବେ। ଆମେ ଯୋଉଠି ନ ପହଞ୍ଚି ପାରିବୁ, ଆପଣ ମାନେ ଭଲରେ ପହଞ୍ଚି ପାରିବେ। ରାଜନୈତିକ ଷଡଯନ୍ତ୍ର ମାନେ କଣ? ଆଉ ଆପଣ ରିପୋର୍ଟର ଭାଇ ମାନେ ମୋଠୁ ଅଧିକ ବାୟାନାକୁ ଜାଣିଥିବେ, ଆଉ ସିଏ ଆପଣଙ୍କ ସହିତ କେତେ ସହଯୋଗ କରୁଛନ୍ତି, ଆପଣ ତାଙ୍କଠୁ କୋଉ ପ୍ରକାର ହେଲ୍ପ ପାଇଥିବେ। ପୋଲିସ କହୁଛି ଯେ ମାମଲାରେ ସହଯୋଗ କଲେନି, ଫେରାର ହେବା ପାଇଁ ବସିଲେ। କିଛି ଫେରାର ହେଇନାହାନ୍ତି। ସିଏ ଯୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି। ପୋଲିସ କିନ୍ତୁ ସେଇଠି ତାଙ୍କୁ ସେ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା। ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ନିଶ୍ଚିନ୍ତ। ଆପଣ ମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି। ସେଗୁଡା ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ। ମୁଁ ତ ସେ ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ। ଆପଣ ମାନେ ପ୍ରଶ୍ନ କରନ୍ତୁ। କଥା ହଉଛି ଯେ ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣଙ୍କୁ ଆପଣ ଏଇଟା ରାଜନୈତିକ ଷଡଯନ୍ତ୍ର ଥରେ କୁହାହେଲା, ରାଜନୈତିକ କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।